ପକୁଡ଼ି କେତେ ଟଙ୍କା? ପକୁଡ଼ି 100 ଗ୍ରାମ 20 ଟଙ୍କା। ମୋତେ 100 ଗ୍ରାମ ଦେଇଦେ। ସକାଳ ତେଲ ଆରେ ହେତି ପକଡ଼ି ତ ସରିବ ମୁଁ ଆଉ କରିବି ନା କଣ ଫରଫରି କରୁଛି ଭଲ କଥା। ନାଇଁ କେତେ ଟଙ୍କା? ଏଇନେ 20 ସେଟା ତାଙ୍କର 20 ଟଙ୍କା ଆଉ। ଗାଡ଼ି 50 ଟଙ୍କା। କେତେ ବର୍ଷ ହେଲା ଦୋକାନ ଦେଲେ? 1988 ମସିହା। କେତେ ବର୍ଷ ହେଲା? 1988 ମସିହାରୁ 88 ମସିହାରେ ହେଲା 12 26 କେତେ ହେଲା 38 ବର୍ଷ। ଫୋନ୍ ଆବଲେ ନା ଗୋଟେ ଗୁଡିଆ ଯାଉଛି ସେ ଫୋନ କରିବ ଗୋଟେ କାମ ଯାଉଛି ତମର ଇନଷ୍ଟାଗ୍ରାମରେ ରିଲ୍ସରେ ବର୍ତ୍ତମାନ ପଡ଼ିବ ଭିଡ଼ିଓ ଚାଲିଛି ବର୍ତ୍ତମାନ। ଗୋଟେ କ୍ୱେଶ୍ଚିନ୍ ପଚାରିଥାନ୍ତି ଭାଇ ଆପଣ। ଚାଲିଲା ଭଲ ଓଡ଼ିଶା ଆଗ ଚାଲିବ ବର୍ତ୍ତମାନ ପାଣି ହେଇକି ଦେଖିବେ ଆଉ ଲୋକ ଆଉ ଗୋଟେ 10 ପକୁଡ଼ି ଦିଅ। ମାନେ ଖାଲି ପକୋଡ଼ିକୁ ଘୁଗୁନି ଆଉ କିଛି ନାହିଁ। ସଇଲାଣି ସବୁ ନା ପକୋଡ଼ି ବରା ଘୁଗୁନି ସସ୍ ସିଙ୍ଗଡ଼ା ସେଉ ଏମିତି ସବୁ ସବୁ ସଇଲାଣି। ଏଇଟା କ'ଣ ବରା? ସଇଲାଣି ତ ହାଲୋ ଭାଇ ମାନେ ମୁଁ ବୁଲୁ ବାଳଘାଟି ଆମେ ଆସିକି ରଣପୁରରେ ପହଞ୍ଚି ଯାଇଛୁ ପକୋଡ଼ି ଖାଇବାକୁ ପାଣୁ ଭାଇଙ୍କର। ସବୁ ତ ଠିକ୍ ଠାକ୍ ଲାଗୁଛି। ବରା ଖାଇନି ମୋତେ ପକୋଡ଼ିଟା ବହୁତ ବଢ଼ିଆ ଲାଗିଲା। ମୋତେ ତ ପକୋଡ଼ିଟା ବହୁତ ବଢ଼ିଆ ଲାଗିଲା। ବରା ଫରା ଖାଇନି ଟେଷ୍ଟ ପକୋଡ଼ିଟା ଭଲ ଲାଗୁଛି।